ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ପ୍ରତି ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏହି କାଳିଆ ଯୋଜନା ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପଇସା ପାଇଛନ୍ତି କିମ୍ବା ପାଇବାକୁ ଯାଉଛନ୍ତି, ଆପଣମାନଙ୍କ ଲିଷ୍ଟରେ ନାଁ ଅଛି, ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏହି ଇନଫର୍ମେସନ୍ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ କି ପଇସା ଫେରାଇବାକୁ ପଡ଼ିବ ବୋଲି ଆପଣମାନେ ବି ଜାଣିଥିବେ, ସେଇଟା ଏବେ ଭେରିଫିକେସନ୍ ପ୍ରକ୍ରିୟା ଚାଲିଥିଲା, ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ଅଗଷ୍ଟ ମାସ 6 ତାରିଖରୁ ନେଇ 14 ତାରିଖ ଭିତରେ ଏଇଟା ଭେରିଫିକେସନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇଥିଲା, ଆପଣମାନେ ଜାଣିଥିବେ। ଆଉ ଗୋଟେ କଥା, ଲାଟେଷ୍ଟ ଅପଡ଼େଟ୍ କ'ଣ ରହିଛି, ଯାହାକି ସେଇଟା ଅଗଷ୍ଟ ମାସ 14 ନୁହେଁ, ସେଇଟା ଏକ୍ସଚେଞ୍ଜ କରାଯାଇଛି, ଏବେ 27 ତାରିଖକୁ ସେଇଟା ଏକ୍ସଚେଞ୍ଜ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା, ଆମେ ଜାଣିବା ଆଉ ଗୋଟେ କଥା ଜାଣିବା ବି, ପ୍ରକୃତ ରିଅଲ ଇଣ୍ଡଷ୍ଟ୍ରି ସେଇଟା କ'ଣ ଜାଣିବା, ଯାହାକି ସେକେଣ୍ଡ ଫେଜ୍ରେ ଟଙ୍କା ମଧ୍ୟ ବହୁ ଜଲ୍ଦି ଆସିବାକୁ ଯାଉଛି। ଏଇ ମାସ ସୁଦ୍ଧା ହେଉଛନ୍ତି ଆପଣମାନଙ୍କର କାଳିଆ ଯୋଜନାରେ ଟଙ୍କା ଆସିବାକୁ ଯାଉଛି, ସେଇଟା କେବେ ସୁଦ୍ଧା ଆସିବ ଏଇ ଭିଡ଼ିଓରେ ପୁରା ଜାଣିବା ଡିଟେଲ୍ସ ସହକାରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ ଟୁ ଲାଷ୍ଟ ନିଶ୍ଚିତ ଦେଖନ୍ତୁ, ତାହା ଛଡ଼ା ଆପଣମାନେ ବୁଝିପାରିବେ ଏଇଟା କ'ଣ ଅପଡ଼େଟ୍ ରହିଛି। ତ ଫ୍ରେଣ୍ଡସ୍, ତାହା ଛଡ଼ା ଆମର ଏଇ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ନିହାତି ଏବେ ଦେଖୁଛନ୍ତି, ତ ଫ୍ରେଣ୍ଡସ୍ ଭିଡ଼ିଓ ତଳେ ଉଠିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେଇ, ତାପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିଦେଲା ପରେ ଆମର ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ ହେଇଯିବ। ଆଉ ମଧ୍ୟ ପାଖରେ ଆସିଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେଲେ ଆମର ଚ୍ୟାନେଲରେ ଯେତେବେଳେ ବି ଏଇଭଳି ଇନଫର୍ମେସନ୍ ନ୍ୟୁଜ୍ ଅପଡ଼େଟ୍ ହେବ, ତ ସର୍ବପ୍ରଥମେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କୌଣସି ଅପଡ଼େଟ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ଅଗଷ୍ଟ ମାସ 6 ତାରିଖରୁ ନେଇକି 14 ତାରିଖ ମଧ୍ୟରେ ଥିଲା, ସେଇଟା ଏକ୍ସଚେଞ୍ଜ ହୋଇକରି ସେଇଟା ଏବେ 27 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ କଥା ଜାଣିବା, ଯାହାକି 51 ଲକ୍ଷ ଯେଉଁ ଚାଷୀ ଯେଉଁ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ପଠାଇ ଯାଇଥିଲା, ଏବେ ସୁଦ୍ଧା ସେ ଭେରିଫିକେସନ୍ ପ୍ରକ୍ରିୟା ଯେଉଁ କମ୍ପ୍ଲିଟ୍, ଯାହାକି 13 ଲକ୍ଷ ଚାଷୀଙ୍କୁ ସେଥିରୁ କମ୍ପ୍ଲିଟ୍ ସରିଛି, ସେଥିରୁ 70,000 ଚାଷୀ ଅଯୋଗ୍ୟ ବୋଲି ଚିହ୍ନଟ କରାଯାଇସାରିଛି। ତ ଫ୍ରେଣ୍ଡସ୍, ସେ ଯେଉଁ ଅଯୋଗ୍ୟ ସେ ଯେଉଁ ଅଛନ୍ତି ସମ୍ପୂର୍ଣ୍ଣ, ସେ ଲିଷ୍ଟ କେବେ ସୁଦ୍ଧା ଆପଣମାନଙ୍କ ପଞ୍ଚାୟତକୁ ଆସିବ ନା, ଏଇ ମାସ ସୁଦ୍ଧା ହିଁ ଆପଣମାନଙ୍କ ପଞ୍ଚାୟତକୁ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ କ୍ଲିୟର? ତ ଡାଉଟ୍ କ୍ଲିୟର୍ ହେଇଯିବ। ଆଉ ଗୋଟେ କଥା, ଯାହାକି ଗୋଟେ ତ୍ରିସ୍ତରୀୟ ଗୋଟେ ବୈଠକ ଗୋଟେ କାଲି ମଧ୍ୟ ବିଧାନସଭାରେ ବୈଠକରେ ବସିଥିଲା, କୃଷି ଅଧିକାରୀମାନଙ୍କର ବୈଠକରେ ବସିଥିଲା, ଯାହାକି ସେଇଟା ଏବେ ଯେଉଁମାନେ ଅଯୋଗ୍ୟ ଚାଷୀ ଅଛନ୍ତି ସେମାନଙ୍କ ଆକାଉଣ୍ଟରୁ କେମିତି ସେ 5,000 ଟଙ୍କା ଫେରିଆଯିବ, ଏ ନେଇ ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ସେଇଟା ଗୋଟେ ବି କିଛି ନିଷ୍ପତ୍ତି ନିଆଯାଇନି, ସେମାନଙ୍କ ଆକାଉଣ୍ଟକୁ ପଇସା କଟିବ କି କେମିତି କ'ଣ ଯିବ ଆସିବ କ'ଣ, ଏଇଟା ସେମିତି କିଛି ଫାଇନାଲ୍ ହେଇନି। ଯାହାକି ଆଉ ଗୋଟେ ମଧ୍ୟ ବୈଠକରେ ମଧ୍ୟ ସେଇଟା ଆଲୋଚନା କରାଯାଇଥିଲା, ଯାହାକି ତ୍ରିସ୍ତରୀୟ ଗୋଟେ, ଯାହାକି ଆମର ଯେଉଁ ରହୁଛନ୍ତି ତ୍ରିସ୍ତରୀୟ ଗୋଟେ ଆସିବେ, କମିଟି ଆସିବେ, ସେଇଟା ଆପଣ ପଞ୍ଚାୟତକୁ ଆସିବେ, ବ୍ଲକ୍ ସ୍ତରକୁ ଆସିବେ, ସେଇଟା ଡିଷ୍ଟ୍ରିକ୍ଟ ତରଫରୁ ଆସିବେ। ଯେଉଁ ତ୍ରିସ୍ତରୀୟ ଯେଉଁ ଆମର 3 ଦଳ ରହୁଛନ୍ତି, ତ ଆପଣଙ୍କ ବ୍ଲକ୍ ସ୍ତର ହଉ ବା ପଞ୍ଚାୟତ ସ୍ତରକୁ ଯେଉଁ ଆସିବେ, ଯେଉଁମାନଙ୍କର ଅଯୋଗ୍ୟ ଚାଷୀ ଅଛନ୍ତି ସେମାନଙ୍କ ଲିଷ୍ଟ ଆପଣଙ୍କ ପଞ୍ଚାୟତକୁ ପଠାଇ ଦିଆ ସରିଲେ, ସେ ସେତେବେଳେ ଆକ୍ସନ୍ ନେବେ କି ପଇସା ଆପଣଙ୍କ କଟିବେ କି କ'ଣ ହେବ, ସେତେବେଳେ ସେଇଟା ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି କ୍ଲିୟର୍ ହେଇଯିବେ, ଯାହାକି ଆପଣମାନଙ୍କର ଯେଉଁ 13ରୁ ନେଇକି 27 ତାରିଖ ଭିତରେ ଏଇଟା ଆମର 14 ତାରିଖ ଥିଲା, ସେଇଟା 27 ତାରିଖକୁ ଏକ୍ସଚେଞ୍ଜ ହୋଇଯାଇଛି। ତ ଏବେ ସୁଦ୍ଧା 13 ଲକ୍ଷ ଚାଷୀଙ୍କ ଆକାଉଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ସରିସାରିଛି, ଯାହାକି 70,000 ଚାଷୀ ଅଯୋଗ୍ୟ ବୋଲି ଚିହ୍ନଟ ହୋଇସାରିଛି, ଆହୁରି ମଧ୍ୟ ବାକି ଅଛି ଭେରିଫିକେସନ୍ ପ୍ରକ୍ରିୟା। ତ ଫ୍ରେଣ୍ଡସ୍, ଏଇଟା କେବେ ସୁଦ୍ଧା, ଯାହାକି 27 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ସମ୍ପୂର୍ଣ୍ଣ କ୍ଲିୟର୍ ହୋଇଯିବେ। ତ ଯାହାକି ଆଉ ଗୋଟେ ଅପଡ଼େଟ୍ ଥିଲା, ଯାହାକି ଏ ଯେଉଁ ଭେରିଫିକେସନ୍ ପ୍ରକ୍ରିୟା କମ୍ପ୍ଲିଟ୍, ଫ୍ରେଣ୍ଡସ୍ ଭେରିଫିକେସନ୍ ପ୍ରକ୍ରିୟା କମ୍ପ୍ଲିଟ୍ ହୋଇସାରିଲା ପରେ ଆପଣମାନଙ୍କର ଯେଉଁ ରହୁଛନ୍ତି ଅଯୋଗ୍ୟ ଚାଷୀ ଯେଉଁମାନେ ରହିଲେ, ତ ସେମାନଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ଆସିବାକୁ ଯାଉଛି, ଯାହାକି ଏଇ ମାସ ସୁଦ୍ଧା 29 ତାରିଖ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତି ଆଡ଼୍ ହେବାକୁ ଯାଉଛି, ଯେଉଁ 5,000 ଟଙ୍କା ଆପଣଙ୍କୁ ମିଳିସାରିଛି, ତ ଆଉ ମଧ୍ୟ 5,000 ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି କ୍ଲିୟର୍ ହୋଇଯିବେଣି, ଯାହାକି ସେମାନଙ୍କ ଯେଉଁ ମାନେ ଅଯୋଗ୍ୟ ରହିଲେ ସେମାନଙ୍କ ମାନେ କଟା ହୋଇସାରିଲା ପରେ ଯୋଗ୍ୟ ଚାଷୀଙ୍କୁ ମଧ୍ୟ 5,000 ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇସାରିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ମୋତେ କୁହନ୍ତୁ କି ଆପଣମାନଙ୍କୁ ପଇସା ମିଳିଛି କି ମିଳିନାହିଁ, ତ ମୋତେ ନିହାତି ଏବେ ଥରେ କମେଣ୍ଟ କରନ୍ତୁ, ତ ଯାହାଫଳରେ ଆପଣମାନେ ଆମେ ଆପଣଙ୍କୁ ହେଲ୍ପ କରିପାରିବୁ। ଯଦି ସେଥିରେ ଆପଣମାନଙ୍କ ଲିଷ୍ଟରେ ଅଯୋଗ୍ୟ ବୋଲି ଚିହ୍ନଟ ଥିବେ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଏ କେମିତି ଆପଣମାନଙ୍କୁ ପୁଣି ପଇସା ଆଡ଼୍ ହେବ, ତ ଫ୍ରେଣ୍ଡସ୍ ଆମେ ବି ଆପଣଙ୍କୁ ହେଲ୍ପ କରିପାରିବୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି କ୍ଲିୟର୍ ହୋଇଯିବେଣି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ପଇସା ପାଇନାହାନ୍ତି, ତ ଆପଣମାନେ ଚାହିଁଲେ ବି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଆଉ ଗୋଟେ କଥା, ଯେଉଁମାନେ ବି ଯୋଗ୍ୟ ଅଯୋଗ୍ୟ ଚାଷୀ ବୋଲି ଭାବୁଛନ୍ତି, ତ ଅନଲାଇନ୍ ଅବଜେକ୍ସନ୍ରେ ଯାଇକି ଆପଣମାନେ ବି ପଇସା ମାନେ ଲିଷ୍ଟରୁ ନାଁ କାଟିପାରିବେ, ତ ଆପଣମାନେ କାଳିଆ ଆଇଡ଼ି ଦେଇକରି
ମଧ୍ୟ ଅବଜେକ୍ସନ୍ରେ ଯାଇକି ଆପଣମାନେ ଲିଷ୍ଟ କାଟିପାରିବେ। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଥିଲା ଏଇ କିଛି ଇନଫର୍ମେସନ୍ ଯାଇକି ଆପଣମାନଙ୍କୁ ଜାଣିବା ନିହାତି ଦରକାର ଥିଲା। ତ ଫ୍ରେଣ୍ଡସ୍ ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ସବୁ କିଛି ଇନଫର୍ମେସନ୍ ପାଇସାରିଥିବେ କାଳିଆ ଯୋଜନାର ଯାହା ବି ଅପଡ଼େଟ୍ ଥିଲା ଆଜିକା ଅପଡ଼େଟ୍। ତ ଫ୍ରେଣ୍ଡସ୍ ଯଦି ଭିଡ଼ିଓଟି ଟିକିଏ ବି ଭଲ ଲାଗିଥିବ ନିହାତି ବି ଗୋଟେ ଛୋଟିଆ ଲାଇକ୍ଟେ କରନ୍ତୁ। ଯଦି ଆମ ଚ୍ୟାନେଲ୍ରେ ନୂଆ ହେଇକି ଦେଖୁଛନ୍ତି ଭିଡ଼ିଓ, ତ ଯେଉଁ ଭାଇ ଭଉଣୀମାନେ ନିହାତି ଦେଖୁଛନ୍ତି, ତ ତାଙ୍କୁ ଗୋଟେ ରିକ୍ୱେଷ୍ଟ, ତ ଆମର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ରିଅଲ୍ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଯାହାକି ଆପଣମାନଙ୍କ ରିଅଲ୍ ନ୍ୟୁଜ୍ ଜାଣିବା ପାଇଁ ଆମର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ଏଇ ଚ୍ୟାନେଲ୍ ମଧ୍ୟରେ ଯାହା ବି ଅପଡ଼େଟ୍ ମିଳିବ, ଲାଟେଷ୍ଟ ଅପଡ଼େଟ୍ ମିଳିବ, ତ ସର୍ବପ୍ରଥମେ ଆପଣମାନଙ୍କ ମୋବାଇଲ୍ରେ ପାଇପାରିବେ। ତ ଫ୍ରେଣ୍ଡସ୍ ଥ୍ୟାଙ୍କ ୟୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।